ପୁଣିଥରେ ଫେରିବା ସେ ବଡ଼ ଖବରକୁ। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବଢ଼ୁଛି କେଁ, କୃଷିମନ୍ତ୍ରୀ ଏବଂ ବିଜେଡି ମୁଖପାତ୍ରଙ୍କ ତଥ୍ୟରେ ରହୁନି ତାଳମେଳ। କାହା କଥା ସତ ତାକୁ ନେଇ ଦ୍ୱନ୍ଦ୍ୱ, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଦେଇଛନ୍ତି ନୂଆ ତଥ୍ୟ, 3,41,000 ନୁହେଁ ମାତ୍ର 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। 32,000 ଅଯୋଗ୍ୟଙ୍କ ମଧ୍ୟରୁ 20,000 ସରକାରୀ ଚାକିରିଆ, 12,000 ବଡ଼ ଚାଷୀ ଥିବା ସୂଚନା ମିଳିଛି। ଅବଶିଷ୍ଟ 3,09,000 ଚାଷୀଙ୍କ ସହାୟତା ରାଶି ପରେ ବ୍ୟବସ୍ଥିତ କରାଯିବ ବୋଲି ପ୍ରତାପ ଦେବ କହିଛନ୍ତି। ଗତକାଲି କିନ୍ତୁ କୃଷିମନ୍ତ୍ରୀ ଅରୁଣ ସାହୁ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 3,41,000 ପହଞ୍ଚିଥିବା କହିଥିଲେ। ଏପରିକି ଏଥିରେ 9,000 ନାବାଳକ ନାବାଳିକା ଥିବା ମଧ୍ୟ ଜଣାପଡ଼ିଥିଲା। ଏଭଳି ସ୍ଥିତି କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କିଏ ସତ କହୁଛି ତାହା ଏଯାଏ ସ୍ପଷ୍ଟ ହେଉନି। ତେବେ କୃଷିମନ୍ତ୍ରୀ ଗତକାଲି କ'ଣ କହିଥିଲେ ଏବଂ ବିଜେଡି ମୁଖପାତ୍ର ପ୍ରତାପ ଦେବ ଆଜି କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କ'ଣ କହିଛନ୍ତି ଶୁଣନ୍ତୁ। କିଏ ଯୋଗ୍ୟ କିଏ ପାଇବା ଯୋଗ୍ୟ ନୁହେଁ ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହୋଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସେଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇଜ୍ ବା ପେନ୍ସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର୍ମାନେ ପାଇଛନ୍ତି ତାଙ୍କର ପରିବାର ସେଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟରେ ସେଇଟା ଆଡ଼ଜଷ୍ଟ ହୋଇଯିବ। ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇଜ୍ର ପେନ୍ସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନ୍ସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ। ଆଉ 3,00,000 ମୁଁ ଆଗରୁ କହିଥିଲି ଯେଉଁ ଭେରିଫିକେସନ୍ରେ ପାଖାପାଖି 3,00,000 ଆସିବ, ଯେ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି ସେଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ। ଆପଣଙ୍କର ଆକ୍ଚୁଆଲ ଲୋକ ଯେଉଁମାନେ ଅଛନ୍ତି ଯେଉଁମାନେ ଇନଏଲିଜିବଲ କେଉଁମାନେ ହେଲେ? 3,00,000 ନାଇଁ ଆଜ୍ଞା, 20,000 ଯେଉଁମାନେ ସରକାରୀ କର୍ମଚାରୀ ବା ପେନ୍ସନ୍ ଭୁକ୍ତ ରହିଲେ, 12,000 ଯେଉଁମାନେ ବଡ଼ ଚାଷୀ ରହିଲେ କିନ୍ତୁ ତା ଭିତରେ ପଇସା ନେଇଛନ୍ତି, ଅର୍ଥାତ୍ ଟୋଟାଲ 3,41,000 32,000 ହେଲେ ଆକ୍ଚୁଆଲ ଇନଏଲିଜିବଲ। ଧରନ୍ତୁ କହୁଛୁ ଆଜ୍ଞା, ଧରନ୍ତୁ ମୋ ପରିବାର ଜଣେ ପାଇବା କଥା, ଆମେ ଚାରିଜଣ ପାଇଛୁ କିନ୍ତୁ ମୋର ସ୍କିମ୍ ମୁତାବିକ ମୁଁ 5 ବର୍ଷରେ ମୁଁ ଏଲିଜିବଲ କିନ୍ତୁ 5ଟା ନେଇଛି। 5 ବର୍ଷରେ ମୁଁ 5 ଥର ପାଇବା ଉଚିତ କିନ୍ତୁ ମୁଁ ଥରକରେ 5ଟା ନେଇଛି, ମୋତେ ଆଉ ଦିଆହେବ ନାହିଁ। ଶୁଣନ୍ତୁ ମୁଁ ଆପଣ ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, ଯେଉଁଟାକୁ ଆପଣ ହିତାଧିକାରୀ ଦେଖୁଛନ୍ତି ସେଇଟା ଡିବିଟି ହେଲେ କରାହେଉଛି। ଶୁଣନ୍ତୁ ଆଜ୍ଞା, ଆପଣ ତାକୁ ଜିରାରୁ ସିରା କାଢି ପାରନ୍ତି, ପଇସା ଫେରାଇବା କଥା କହୁଛନ୍ତି ଆଜ୍ଞା। 3,41,000 ଅଯୋଗ୍ୟ ହିତାଧିକାରୀ ନାହିଁ, ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି, ତାଦେହରୁ 32,000 ବାହାରିବେ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏଲିଜିବଲ କିନ୍ତୁ ଅଧିକା ନେଇଛନ୍ତି ତାକୁ ଷ୍ଟ୍ରିମ୍ ଲାଇନ୍ କରାଯିବ। ଆଜ୍ଞା, ତାଙ୍କ ପରିବାର ଏଲିଜିବଲ ଅଛନ୍ତି ନା ତାଙ୍କ ପରିବାର ଲୋକ କିଏ ପାଇଥାନ୍ତି ନା ନାହିଁ? ଯେଉଁମାନେ ଆକ୍ଚୁଆଲି ଭୁଲରେ ନେଇଛନ୍ତି ତାଙ୍କ ସଂଖ୍ୟା ହେଉଛି 20,000 ପେନ୍ସନ୍ ଭୋଗୀ ଆଉ ସରକାରୀ କର୍ମଚାରୀ, ଆଉ ଆପଣଙ୍କର 12,000 ହେଲେ ଆପଣଙ୍କର ବଡ଼ ଚାଷୀ ଯେଉଁମାନେ ଏଲିଜିବଲ ଆଦୌ ନୁହନ୍ତି କିନ୍ତୁ ସେ ପାଇଛନ୍ତି। କିନ୍ତୁ ଏଠି ଗୋଟେ ଜାଗାରେ କ'ଣ ଏଲିଜିବଲ ଅଛନ୍ତି କିନ୍ତୁ ଗୋଟେ ପରିବାର 3 ଜଣ 4 ଜଣ ନେଇଛନ୍ତି ତାକୁ ଷ୍ଟ୍ରିମ୍ ଲାଇନ୍ କରିଦିଆଯିବ। ତ ଅଟୋମେଟିକ ଯଦି ଆପଣ ଦେଖିବେ ମାର୍ଜିନ୍ ଅଫ୍ ଏରର୍କୁ ଯଦି ଆପଣ ଦେଖିବେ ତାହେଲେ ସେଇଟା ଆସିବ 32,000। 32,000 ହେଲା 0.62% ଅଫ୍ ଦ ଟୋଟାଲ 51,00,000। ଅଯୋଗ୍ୟ ହିତାଧିକାରୀଙ୍କଠୁ ଫେରିବ ଟଙ୍କା, ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଅଯୋଗ୍ୟ କାଳିଆ ହିତାଧିକାରୀଙ୍କଠୁ ଟଙ୍କା ଫେରାଇ ନିଆଯିବ, ଏନେଇ ଯୋଜନା ପ୍ରସ୍ତୁତ କରିବେ ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ବକେୟା ଟଙ୍କାର ସମୀକ୍ଷା ମଧ୍ୟ କରାଯିବ।